नमस्कार समस्त को आज भिडटी मो बहुत स्पेशल जन्मदिन में आम प्रथम गाड़ी में पेट्रोल पकई मंदिर दर्शन बाहर थिलु। एबे वर्षा सीजन रे देखुना एते वर्षा होची फिर भी रास्ता काम होची और अनेक जगह रास्ता काम चलुची बोली लोक माने बहुत असुविधा मध्ये होउचंती। मंदिर रे पहुंची प्रथमे हाथ गोड़ धोई भगवान को दर्शन करथिलु। यह होची प्रसिद्ध मोटा मंदिर जोठी अनेक देवादेवी को पूजा हुए। श्रावण मासर सोमवार थिबारु महादेवंकर बेश मध्ये होइतिला। ଏହା ସହିତ ଦୁର୍ଗା ମା, ନବଗ୍ରହ, ସାଇ ବାବା, ଶୟନ ସାଇ ବାବା, ଶ୍ରୀ ଗଣେଶ, ଶନିଦେବଙ୍କର ମଧ୍ୟ ଦର୍ଶନ କରିଥିଲୁ। ଆଉ କିଛି ମନ୍ଦିର ଥିଲା କିନ୍ତୁ ଆମ ଭିଡିଓରେ ସେଗୁଡିକ ସ୍କିପ୍ ହେଇଯାଇଛି ଭୁଲ ବଶତଃ। ମନ୍ଦିର ଦର୍ଶନ ପରେ ଆମେ ଯାଇଥିଲୁ ଗୁପଚୁପ ଖାଇବାକୁ କିନ୍ତୁ ସେଠାରେ ବହୁତ ବଡ ଦୁର୍ଘଟଣାରୁ ଆମେ ରକ୍ଷା ପାଇ ଯାଇଥିଲୁ ଭଗବାନଙ୍କ ଦୟାରୁ। ସେଥିପାଇଁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଦୟାକରି ସବୁବେଳେ ସତର୍କତା ସହ ଗାଡି ଚଲାନ୍ତୁ। ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷାରେ ଥାଏ। ମତେ ପଚରା ଯାଇଥିଲା ଜନ୍ମଦିନରେ ଆଜି କଣ ଖାଇବୁ, ହେଲେ ମୁଁ କହିଥିଲି ଗୁପଚୁପ ଆଉ କେକ୍। ସବୁ ଆସିଲା ମୋ ପାଇଁ କିନ୍ତୁ ଦେହ ଭଲ ନଥିବାରୁ ମତେ କିଛି ବି ଭଲ ଲାଗୁନଥିଲା। ଆଉ ବହୁତ ସାରା ଭିଡିଓ ଥିଲା କିନ୍ତୁ ସେ ସବୁ ସ୍କିପ୍ ହେଇଯାଇଛି ଭୁଲ ବଶତଃ। ए लड़की तुम बहुत बोलती हो, चपर चपर चुप रहोगी। आशा କରୁଛି ଆପଣମାନଙ୍କୁ ମୋ ଛୋଟ ବ୍ଲଗ ଟା ବହୁତ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ସେୟାର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ବାଇ ବାଇ, ଟାଟା।